ଗତ ଶନିବାର ଦିନ ବିଶ୍ୱ ଶିଶୁ ଦିବସ ଅବସରରେ ମଙ୍ଗଳାଘାଟଠାରେ ଅବସ୍ଥିତ ଥିବା ଆଶ୍ୱସ୍ତି ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ଛୈତରାସ୍ଥିତ ନାଲିହଣା, ଗଡ଼ିଭିଙ୍ଗୁରା, ଫରାଫ ଆଦି ଗ୍ରାମରେ ବସ୍ତ୍ର ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ 1000ରୁ ଅଧିକ ବସ୍ତ୍ର ବଣ୍ଟନ କରାଯିବା ସହ ଛୋଟ ଛୋଟ ଶିଶୁମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇ ଏକ ନିଆରା ଭାବରେ ଶିଶୁ ଦିବସର ଅଭିନନ୍ଦନ ଜଣାଇଛି ଆଶ୍ୱସ୍ତି ଫାଉଣ୍ଡେସନ ଟ୍ରଷ୍ଟ। ଏହି କାର୍ଯ୍ୟକ୍ରମରେ ପୁରୀ ଟ୍ରାଫିକ୍ ଆଇଆଇସି ଶ୍ରୀଯୁକ୍ତ ଦିଲୀପ କୁମାର ଧଳ ଉପସ୍ଥିତ ରହି ସମସ୍ତ ସଦସ୍ୟମାନଙ୍କୁ ଉତ୍ସାହିତ କରିବା ସହ ନିଜର କୃତଜ୍ଞତା ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ପୁରୀ ସହରର ବିଭିନ୍ନ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷମାନେ ମଧ୍ୟ ଯୋଗ ଦେଇଥିଲେ। ଅନୁଷ୍ଠାନର ସଭାପତି ଓଡ଼ିଶା ଉଚ୍ଚ ନ୍ୟାୟାଳୟ କଟକର ଆଇନଜୀବୀ ଦୀପକ ପଣ୍ଡାଙ୍କ ନେତୃତ୍ୱରେ ସମସ୍ତ ସଦସ୍ୟମାନେ ସହଯୋଗ କରି ଏହି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। ଏ ୱାର୍ଲଡ ଚିଲଡ୍ରେନ୍ସ ଡେ ଉପଲକ୍ଷେ ଉପଲକ୍ଷେ ମଙ୍ଗଳାଘାଟର ଆଶ୍ୱସ୍ତି ଫାଉଣ୍ଡେସନ୍ ଟ୍ରଷ୍ଟ ତରଫରୁ ଗୋଟେ ବସ୍ତ୍ର ଡିଷ୍ଟ୍ରିବ୍ୟୁସନ୍ ପ୍ରୋଗ୍ରାମ୍ କରିଛନ୍ତି। ସେମାନେ ଆଜି ଏଠୁ ବସ୍ତ୍ର, ନୂଆ ବସ୍ତ୍ର ନେଇକି ସବୁ ପିଲାମାନଙ୍କୁ, କିଛି ନିଡ଼ି ଲୋକମାନଙ୍କୁ ଦେବେ। ଏହା ଗୋଟେ ଉତ୍ତମ ପଦକ୍ଷେପ ସେମାନଙ୍କ ଦ୍ୱାରା କରାଯାଉଛି ଏବଂ ଏ ସଂସ୍ଥାର ଉତ୍ତରୋତ୍ତର କାମନା କାମନା କରୁଛି, ଆହୁରି ଆଗକୁ ବଢ଼ନ୍ତୁ। ଜଗନ୍ନାଥଙ୍କ ଯିବ, ଚୈତନ୍ୟ ଚୈତନ୍ୟ ଯିବ ଏବଂ ଅନ୍ୟାନ୍ୟ ଜାଗାମାନଙ୍କୁ ଯିବ। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍, ସବୁ ସମୟରେ ଆପଣଙ୍କ ସାଥିରେ।